ଜୟ ଜଗନ୍ନାଥ। ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶ୍ରୀମନ୍ଦିରର ମଣ୍ଡପମାନଙ୍କ ବିଷୟରେ ଜାଣିବା। ସ୍ନାନ ମଣ୍ଡପ ଆନନ୍ଦ ବଜାର ଉତ୍ତର ପୂର୍ବ କୋଣରେ ଅବସ୍ଥିତ। ଏହା ବଉଳମାଳା ପଥରରେ ନିର୍ମିତ। ଏହି ସ୍ନାନ ମଣ୍ଡପଟି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଅଟେ। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ 54 ଫୁଟ 6 ଇଞ୍ଚ ଲେଖାଏଁ ରହିଥିବା ବେଳେ ଆନନ୍ଦ ବଜାର ଚଟାଣ ଠାରୁ 6 ଫୁଟ 6 ଇଞ୍ଚ ଉଚ୍ଚରେ ଏହି ମଣ୍ଡପଟି ଅଛି। ସ୍ନାନ ପୂର୍ଣ୍ଣିମା ଦିନ ଏଠାରେ ଶ୍ରୀଜୀଉମାନଙ୍କୁ ଜନ୍ମଦିନ ହେତୁ ସ୍ନାନ କରାଯାଏ। ସ୍ନାନ ପରେ ମଣ୍ଡପ ଉପରେ ଶ୍ରୀଜୀଉଙ୍କ ଗଜାନନ ବେଶ ହୋଇଥାଏ ଓ ଏହିଠାରୁ ଶ୍ରୀଜୀଉମାନେ ରତ୍ନ ସିଂହାସନ ନ ଯାଇ ଅଣସର ବା ଅନବସର ପିଣ୍ଡିକୁ ଯାଇଥାନ୍ତି। ଚାହାଣୀ ମଣ୍ଡପ। ସ୍ନାନବେଦୀର ଦକ୍ଷିଣକୁ ଚାହାଣୀ ମଣ୍ଡପ ଅଛି। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫେରିବା ଖବର ପାଇ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ରଥସ୍ଥ ଶ୍ରୀ ଜଗନ୍ନାଥଙ୍କୁ ଦେଖିଥାନ୍ତି। ତାପରେ ଭେଟ ମଣ୍ଡପ। 22 ପାହାଚ ଦକ୍ଷିଣକୁ ଆଉ ଏକ ମଣ୍ଡପ ମଧ୍ୟ ଅଛି, ତାକୁ ଭେଟ ମଣ୍ଡପ କୁହାଯାଏ। ତାପରେ ନାଭିକଟା ମଣ୍ଡପ। ଏହା ଶ୍ରୀମନ୍ଦିରର ଗାରଦ ପାଖରେ ଅବସ୍ଥିତ। କୃଷ୍ଣଙ୍କ ଜନ୍ମାଷ୍ଟମୀ ଅବସରରେ ଶିଶୁ କୃଷ୍ଣଙ୍କର ନାଭିକଟା ନୀତି ଏହି ମଣ୍ଡପରେ ସମ୍ପାଦିତ ହୋଇଥାଏ। ଏହି ମଣ୍ଡପ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଅବସ୍ଥିତ। ମାଜଣା ମଣ୍ଡପ। ଏହା ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଅବସ୍ଥିତ। ଏହି ମଣ୍ଡପରେ ରୁକ୍ମିଣୀ ବିବାହ ମହୋତ୍ସବ ପାଳନ କରାଯାଏ। ମଦନ ମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ପ୍ରତିମାମାନଙ୍କର ଏଠାରେ ଶ୍ରୀଅଙ୍ଗ ମାର୍ଜନା ହୁଏ। ଏଠାରେ ପ୍ରତ୍ୟହ ସନ୍ଧ୍ୟାରେ ପାରମ୍ପରିକ ସଙ୍ଗୀତ, ଗୀତ ଗୋବିନ୍ଦ ଏବଂ ଭଜନ ଗାନ କରାଯାଏ। ମୁକ୍ତି ମଣ୍ଡପ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସାମ୍ନା ଶ୍ରୀ ନୃସିଂହ ମନ୍ଦିରକୁ ଲାଗି ଏହି ମଣ୍ଡପ ଅଛି। ଏହା କଳାମୁଗୁନି ପଥରରେ ତିଆରି ଏକ ବର୍ଗାକାର କ୍ଷେତ୍ର। ଦୈର୍ଘ୍ୟ ପ୍ରସ୍ଥ 30 ଫୁଟ, ଉଚ୍ଚତା 5.5 ଫୁଟ। ମୁକ୍ତି ମଣ୍ଡପ 1578 ଖ୍ରୀଷ୍ଟାବ୍ଦରେ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ନିର୍ମିତ। ଏହାର ଅନ୍ୟ ନାମ ବ୍ରହ୍ମାସନ। ଏଠି ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନ ବ୍ରାହ୍ମଣ ଓ ଶ୍ରୀମନ୍ଦିର ପୁରୋହିତ ବସିପାରନ୍ତି। ଶ୍ରୀମନ୍ଦିର ରୀତି, ତିଥି ଇତ୍ୟାଦି ଜନିତ ବାଦାନୁବାଦର ବିଚାର ଓ ସିଦ୍ଧାନ୍ତ ଏହି ମଣ୍ଡପରେ ପ୍ରବୀଣ ପଣ୍ଡିତମାନଙ୍କ ଦ୍ୱାରା କରାଯାଏ। ପାପକର୍ମର ପ୍ରଭାବରୁ ମୁକ୍ତି ପାଇଁ ଏଠାରେ ଶାସ୍ତ୍ରସମ୍ମତ ପନ୍ଥା ବତାଇ ଦିଆଯାଉଥିବାରୁ ଏହାର ନାମ ମଧ୍ୟ ମୁକ୍ତି ମଣ୍ଡପ ବୋଲି କୁହାଯାଏ। ଜଳକ୍ରୀଡ଼ା ମଣ୍ଡପ। ଏହା ନୃସିଂହ ମନ୍ଦିରର ପଶ୍ଚିମ ଓ ମା ବିମଳାଙ୍କ ମନ୍ଦିରର ସାମ୍ନାରେ ଅଛି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ ଯାତ୍ରା ସରିବା ପରେ ଏଠାରେ 21 ଦିନ ଭିତର ଚନ୍ଦନ ପାଳନ କରାଯାଏ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ଶୀତଳ ଷଷ୍ଠୀ ଏବଂ ସାବିତ୍ରୀ ଅମାବାସ୍ୟା ମହାପ୍ରଭୁଙ୍କ ଜଳ କ୍ରୀଡ଼ା ଉତ୍ସବ ପାଳନ କରାଯାଏ। ନାଟମଣ୍ଡପ। ଭାରତୀୟ ସଂସ୍କୃତିରେ ପ୍ରଭୁଙ୍କ ପ୍ରୀତି ପାଇଁ ନୃତ୍ୟ ବ୍ୟବସ୍ଥା ଶାସ୍ତ୍ରସିଦ୍ଧ। ଶ୍ରୀମନ୍ଦିର ଭିତରେ ଏହି ନୃତ୍ୟ ଯେଉଁ ମଣ୍ଡପରେ ହୁଏ, ତାର ନାମ ନାଟମଣ୍ଡପ। ଏହା ଭୋଗ ମଣ୍ଡପ ଓ ଜଗମୋହନ ମଝିରେ ଅବସ୍ଥିତ। ଉକ୍ତ ମନ୍ଦିରର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରାୟ ସମାନ, ଉଭୟ 67 ଫୁଟ। ଚାରି ଧାଡ଼ିରେ 16ଟି ଖମ୍ବ ତଥା ବହୁ ଦେବାଦେବୀଙ୍କୁ ନେଇ ଏହି ନାଟମଣ୍ଡପ ଶ୍ରୀମନ୍ଦିରର ମଧ୍ୟରେ ବିରାଜମାନ। ଏହାକୁ ଷୋଳନାମ 32 ଅକ୍ଷର ଗମ୍ଭୀରା ବୋଲି ମଧ୍ୟ କହନ୍ତି। ଭୋଗମଣ୍ଡପ। ନାଟମନ୍ଦିର ତଥା ଜଗମୋହନ ପୂର୍ବ ଆଡ଼କୁ ଏହି ମଣ୍ଡପ ବିରାଜମାନ। ଏଠି ମହାପ୍ରଭୁଙ୍କର ଭଅଣ୍ଡ ଭୋଗ ବା ଛତ୍ରଭୋଗ ଲାଗିଥାଏ। ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ସମୟରେ 1470 ଖ୍ରୀଷ୍ଟାବ୍ଦରେ ଏହାର ନିର୍ମାଣ ହୋଇଥିଲା। ଦେବସଭା ମଣ୍ଡପ। ଏହା ଶ୍ରୀମନ୍ଦିର ନିକଟବର୍ତ୍ତୀ ଉତ୍ତର ଦିଗରେ ଅବସ୍ଥିତ। ଏଠାରେ ସ୍ୱର୍ଗର ଦେବତାଗଣ, ମୁନି ଋଷି ବୃନ୍ଦ ଏକାଠି ହୋଇ ମହାପ୍ରଭୁଙ୍କ ସମ୍ବନ୍ଧୀୟ ନିତ୍ୟ ଆଲୋଚନା କରନ୍ତି ଓ ତାଙ୍କୁ ଦର୍ଶନ କରନ୍ତି। ଏହା ବ୍ୟତୀତ ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ପ୍ରସିଦ୍ଧ ମଣ୍ଡପ ଅଛନ୍ତି, ଯଥା ଆଡ଼ପ ମଣ୍ଡପ, ଶ୍ରୀ ଗୁଣ୍ଡିଚା ଘର ଯାହାକୁ ଆମେ କହନ୍ତି, ବଳଗଣ୍ଡି ପାଖେ ବଳି ମଣ୍ଡପ, ଦୋଳ ମଣ୍ଡପ, କାଳିଅ ଦଳନ ମଣ୍ଡପ, ଲବଣଖିଆ ମଣ୍ଡପ ଇତ୍ୟାଦି ମଧ୍ୟ ଅଛନ୍ତି। ଏହି ଭିଡ଼ିଓରେ ଆମେ ଶ୍ରୀମନ୍ଦିରର ବିଭିନ୍ନ ମଣ୍ଡପ ବିଷୟରେ ଜାଣିଲେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।